ଦର୍ଶକ ବନ୍ଧୁ, ବାସ୍ତବରେ ଲଙ୍କାରେ ଯେତକ ଜନମ ସଭିଏଁ ଅସୁର ସମାନ। ଏକଥା କହିବାର ଅର୍ଥ, ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମହୋଦୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ ବୋଲି ସମ୍ବୋଧନ କରିଥିଲେ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଗନ୍ନାଥ ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ବଳଭଦ୍ର ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦେବୀ ସୁଭଦ୍ରାଙ୍କ ରୂପ ବୋଲି କହିବାର ନଜର ମଧ୍ୟ ଆସିଛି ଓ ଏଥିସହିତ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥଙ୍କ ରୂପ ବୋଲି ସମ୍ବୋଧନ କରିଛନ୍ତି ମଧ୍ୟ। ସେହି ଘଟଣାକୁ ଲକ୍ଷ୍ୟ କଲେ ମାନ୍ୟବର କଟକ ସଦର ବିଧାୟକ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭଗବାନ କାହିଁକି ନ ହୋଇପାରିବେ? ଦର୍ଶକ ବନ୍ଧୁ, ଆମେ ଏଭଳି ବିଷୟ ଉପସ୍ଥାପନ କରିବାର କଥା ହେଲା, ଘଟଣାଟି ହେଲା ଗତକାଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପାଳନ ଉପଲକ୍ଷେ ନେମାଳ ଗ୍ରାମ ପଞ୍ଚାୟତରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକର ଆୟୋଜନ ହୋଇଥିଲା। ଏହି ଅବସରରେ ଏକ ଦଳୀୟ କର୍ମୀ ବା ସମର୍ଥକ ସଦର ବିଧାୟକଙ୍କୁ ମହାପୁରୁଷଙ୍କ ଉପରେ ଓ ମହାପୁରୁଷଙ୍କ ଭଗବାନ ବୋଲି ସମ୍ବୋଧନ କରିଥିଲେ। ହଁ, ଏମିତି ହୋଇପାରେ କର୍ମୀ ଜଣକ ଅଧିକ ଭାବବିହ୍ୱଳ ହୋଇଯାଇଥାଇପାରନ୍ତି, ତେଣୁ ଏଭଳି କଥା କହିଥିବେ। ହେଲେ ବିଡ଼ମ୍ବନାର ବିଷୟ, ଖୋଦ୍ ବିଧାୟକ ମହୋଦୟ ସେଠି ଉପସ୍ଥିତ ଥାଇ ଏଭଳି କଥାକୁ ବିରୋଧ କରିବା କି କଥାରେ ରୋକ ଲଗାଇନଥିଲେ କି କିଛି ପ୍ରତିକ୍ରିୟା ରଖିନଥିଲେ ମହୋଦୟ। ଏଥିରୁ ଯାହା ପ୍ରମାଣ ହେଉଛି, ପରୋକ୍ଷରେ ବିଧାୟକ ମହୋଦୟ ନିଜକୁ ଭଗବାନ ଶୁଣି ବୋଧହୁଏ ଅଧିକ ଖୁସିରେ ଗଦଗଦ ହୋଇଯାଇଥିଲେ। ଏଭଳି ହୀନ ମନ୍ତବ୍ୟ ଓ ଏଭଳି ମାନସିକକୁ ଶୁଣି ବିଧାୟକ ଚୁପ୍ ବସି ରହିଥିଲେ କେମିତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଏଭଳି ଘଟଣାକୁ ନେଇ ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆସନ୍ତୁ ଶୁଣିବା ସମର୍ଥକ ମହୋଦୟ କିଭଳି ଭାଷାରେ ବିଧାୟକଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଠାରୁ ମଧ୍ୟ ଉପରେ ଓ ଭଗବାନ ବୋଲି ସମ୍ବୋଧନ କରୁଛନ୍ତି। ସେ ଯାହା କହିବେ ଏ ଦେଶକୁ ସେବା ଯେ ବସିକି ଶୁଣିବୁ। ପ୍ରକାଶ ସେ ହେଉଛନ୍ତି ମହାପୁରୁଷଙ୍କର ଜ୍ୟେଷ୍ଠ ଭୂମିର ଆମ ସଦର ଭଗବାନ। ସିଏ ଭଗବାନ ଯାହା କହିବେ ସେ ହବ, ବସିକି ଶୁଣିବୁ। ଆଉ ଯଦି ଆପରେ ଆପଣ କହିବେ ସିଏ ସିଏ ସିଏ, ମହାପୁରୁଷ ରାଗ ନାହିଁ। କଟକ ନେସନକୁଲରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।